ନାଇଁ ମୁଁ ଭାବୁଥିଲି ଆପଣ ସ୍କ୍ରିପ୍ଟ ପଠେଇ ଦେଇଥାନ୍ତେ ଆପଣ ପଢିକି ଆସିଥାନ୍ତେ। ନାଇଁ ମୁଁ ଭାବୁଥିଲି ଆପଣ ସ୍କ୍ରିପ୍ଟ ପଠେଇ ଦେଇଥାନ୍ତେ ଆପଣ ପଢିକି ଆସିଥାନ୍ତେ। ଆପଣ କୋଉ ଠାକୁର ମାନନ୍ତି? ମୁଁ ସେମିତି ନାହିଁ, ମୁଁ ତ ଠାକୁରଙ୍କୁ ଦେଖି ଅନୁକୂଳ ଚନ୍ଦ୍ରଙ୍କୁ ଦୀକ୍ଷା ମୁଁ ନେଇଛି। ସେମିତି ନାହିଁ ତ ଗୋଟେ ଭଗବାନଙ୍କୁ କ'ଣ ତ ବିଶ୍ୱାସ ହିଁ ଭଗବାନ ଆଉ ଭଗବାନ କ'ଣ। ଶ୍ରାବଣ ମାସ ଚାଲିଛି ତ ସେଥିପାଇଁ କିଛି ନାଇଁ ନାଇଁ ହଁ ଶ୍ରାବଣ ମାସ ତ ବର୍ତ୍ତମାନ ଚାଲିଛି, ସେଥିପାଇଁ କ'ଣ କହିବି ଶ୍ରାବଣ ମାସ ତ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଓକେ ଠିକ୍ ଅଛି। ମୁଁ ଶିବଙ୍କ ଉପରେ କିଛି କ୍ୱେଶ୍ଚିନ୍ ପଚାରିବି ଯଦି ଜାଣିଥିବେ, ଇଜି କ୍ୱେଶ୍ଚିନ୍ ମୁଁ ଟ୍ରାଏ କରିବେ ଆନ୍ସର। ଶିବଙ୍କ ମାଙ୍କ ନାମ କ'ଣ? ଶିବଙ୍କ ମାଙ୍କ ନାମ ଓକେ ଶିବଙ୍କ ଝିଅଙ୍କ ନାମ କ'ଣ? ମୁଁ ଜାଣିନି। ତାଙ୍କର ଝିଅ ଅଛି ଯୋଉ ଗଣେଶ କାର୍ତ୍ତିକ, ଆଉ ତାଙ୍କ ଝିଅଟା ଝିଅ ଅଛନ୍ତି। ମନସା ଦେବୀ ଯୋଉ ଅଛନ୍ତି ଆମର ଏଠି ହରିଦ୍ୱାରର। ଆକ୍ଚୁଆଲି ମୁଁ ଜାଣିନି ୟାର ସିରିୟସଲି ଫାର୍ଷ୍ଟ ଟାଇମ୍। ଆଚ୍ଛା ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? କାହାକୁ ବିବାହ କରିଥିଲେ? ପାର୍ବତୀ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ପାର୍ବତୀ। ନାଇଁ ନାଇଁ ଶିବ ପ୍ରଥମେ ଆକ୍ଚୁଆଲି ପାର୍ବତୀ ହିଁ ବିବାହ କରିଥିଲେ, ବଟ୍ ଆଉ କାହାକୁ ପୂର୍ବରୁ ତା ପୂର୍ବରୁ ଶିବ କ'ଣ ସେକେଣ୍ଡ ମ୍ୟାରେଜ୍ କରିଥିଲେ ପାର୍ବତୀ? ଅବତାର ଥିଲେ ସିଏ ପ୍ରଥମ। ରାଇଟ୍ ରାଇଟ୍ ରାଇଟ୍। ଆଚ୍ଛା ଆଚ୍ଛା। ସତୀ ଥିଲେ ପ୍ରଥମେ ଯାହାକୁ ମ୍ୟାରେଜ୍ କରିଥିଲେ ସେ ନା ସତୀ ଥିଲେ। ସତୀ ଆଉ କହିଥାନ୍ତି ଆକ୍ଚୁଆଲି ରାମ ଶିବଙ୍କର ଶ୍ୱଶୁର ଥିଲେ, ତାଙ୍କ ନାମ କ'ଣ? ଶିବଙ୍କ ଶ୍ୱଶୁର ଏ ଭାଇ ମାନେ କ'ଣ ଶିବଙ୍କ ଉପରେ ଚାଲିଛି ଟୋଟାଲ? Are you comedy me? ଶିବଙ୍କ ଶିବଙ୍କ ଶ୍ୱଶୁର ବୋଧେ ବିଶ୍ୱକର୍ମା ବୋଧେ। ଦକ୍ଷ ପ୍ରଜାପତି। ଆଚ୍ଛା ଗଣେଶଙ୍କ ଦାନ୍ତ କିଏ ଭାଙ୍ଗିଥିଲେ? ये पूरा एक्चुअली डेप्थ कॉन्सेप्ट जोटा कि आई हैवंट टच। ऑप्शन दियंतु। ଯିଏ ରାମଙ୍କୁ ଆସି ଅଟକେଇଥିଲେ ଯେତେବେଳେ ରାମ ଶିବ ଧନୁଷ ଭାଙ୍ଗିଥିଲେ ସୀତାଙ୍କ ପାଇଁ। ତାହେଲେ କିଛି କିଛି ଜ୍ଞାନ ଅଛି, ସେମିତି ଜାଣିଲେ ନାହିଁ। ମୋର ଆକ୍ଚୁଆଲି ନାହିଁ, ଆଇ ହ୍ୟାଭଣ୍ଟ ଇନ୍ ଲଟ୍ ବିଟ୍ ନଲେଜ इनका बहुत नॉलेज है। नेक्स्ट क्वेश्चन। अच्छा नेक्स्ट क्वेश्चन सुनिବାକୁ ବହୁତ ଇଣ୍ଟରେଷ୍ଟ। ଓକେ ଶିବଙ୍କର 11ତମ ଅବତାର କିଏ ଥିଲେ? 11ତମ ଅବତାର ବହୁତ ଇଣ୍ଟରେଷ୍ଟ ମାନେ ଆଉ ଗୋଟେ କ୍ୱେଶ୍ଚିନ୍ क्वेश्चनଟା ସେ ଦେଇ ସାରିଲାଣି। ସେ କହୁଛି ଯିଏ ଲକ୍ଷ୍ମଣଙ୍କ ପାଇଁ ଟେକିକି ଆଣିଥିଲେ ଇଏ ହନୁମାନ। ରାଇଟ୍ ଏତେ ସଲିଡ୍ ହିଣ୍ଟସ ପରେ ଯାଇକି ଆସିଲା। ଓକେ ଓକେ ଆକ୍ଚୁଆଲି ଏଇ ଜିନିଷ ସବୁ କ'ଣ କି ଟଚ୍ ନାହିଁ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣ ଏଇ ହଠାତ୍ ମାନେ ଦେଖା ହେଲେ ପଚାରିଲେ। ନାଇଁ ମୁଁ ଭାବୁଥିଲି ଆପଣ ସ୍କ୍ରିପ୍ଟ ପଠେଇ ଦେଇଥାନ୍ତେ ଆପଣ ପଢିକି ଆସିଥାନ୍ତେ। ନାଇଁ ମୁଁ ଭାବୁଥିଲି ଆପଣ ସ୍କ୍ରିପ୍ଟ ପଠେଇ ଦେଇଥାନ୍ତେ ଆପଣ ପଢିକି ଆସିଥାନ୍ତେ। ଆପଣ ଆଉ କ'ଣ ଜାଣିଛନ୍ତି? ମାନେ ଏବେ ରିସେଣ୍ଟଲି ରଥଯାତ୍ରା ଗଲା। ହଁ ରଥଯାତ୍ରା। ଆଚ୍ଛା ରଥରେ କେତେଟା ଚକା ଥାଏ ନନ୍ଦିଘୋଷ ରଥରେ? ଏଇଟା ତ ନନ୍ଦିଘୋଷ ରଥରେ କେତେଟା ଚକା ଥାଏ? 2 3 4 5 6 7 8 8ଟା। 16ଟା ପୁରା 16ଟା। ଆଚ୍ଛା ଆମର ସୁଭଦ୍ରାଙ୍କ ରଥରେ କେତେଟା ଚକା ଥାଏ? ସେମ୍ 16ଟା। କମ୍ ଥିବ 14ଟା। -2 ଆଉ -2 ତ ଆଉ 12ଟା। ବଳଭଦ୍ରଙ୍କର 14ଟା ଥାଏ। ଆଚ୍ଛା ଘୋଡ଼ା କେତେଟା ଥାଏ ସେ ନନ୍ଦିଘୋଷରେ? ନନ୍ଦିଘୋଷର ନାଇଁ ନାଇଁ 2ଟା ନୁହଁ, 6ଟା ଘୋଡ଼ା ଥାଏ। ନାଇଁ 6ଟା ନୁହେଁ। ଆଚ୍ଛା ନନ୍ଦିଘୋଷ 4ଟା ଥାଏ।
କଲର୍ଟା ହ୍ୱାଇଟ୍ ଥାଏ। ଆଉ ସୁଭଦ୍ରାଙ୍କର ସୁଭଦ୍ରାଙ୍କର ତ ତାଙ୍କର ତ କଲର୍ ୟେଲୋ ବଟ୍ ଘୋଡ଼ାଟା ଘୋଡ଼ା କେତେ ଘୋଡ଼ାଟା ନା ବ୍ଲାକ୍ ନୁହେଁ। ଆପଣ ତ ନେଇନାହାନ୍ତି ଦେଖିବା ନା ଆପଣ ପୁରା ସାଇଲେଣ୍ଟ ମୁଡ୍ରେ ଯାଇଛନ୍ତି ନାଇଁ ନାଇଁ ମୋର ଦେଖିବା କିଛି ନାହିଁ ତାଙ୍କର ଦେଖିବା କିଛି ଆପଣଙ୍କ ଫ୍ରେଣ୍ଡ ନାଇଁ ମୋର ରିଲେଟିଭ୍